କାଳୀ ଭଦ୍ରକାଳୀ କପାଳିନୀ ଦୁର୍ଗା କ୍ଷମା ଶିବା ଧାତ୍ରୀ ସ୍ୱାହା ସ୍ୱଧା ନମସ୍ତୁତି। ଜୟ ମାତାଜୀ। ଦର୍ଶକ ବନ୍ଧୁ, ମୁଁ ଜ୍ୟୋତିର୍ବିଦ ଅଶୋକ କୁମାର ଦାସ ଆପଣମାନଙ୍କୁ ସାପ୍ତାହିକ ରାଶିଫଳ କାର୍ଯ୍ୟକ୍ରମକୁ ସ୍ୱାଗତ ଜଣାଉଛି। ସାପ୍ତାହିକ ରାଶିଫଳ 13 ନଭେମ୍ବରରୁ 19 ନଭେମ୍ବର ପର୍ଯ୍ୟନ୍ତ କିପରି ଭାବରେ ଆପଣଙ୍କର କଟିବ ଭାଗ୍ୟ ଭବିଷ୍ୟ ଦେଖିବା। ସପ୍ତାହରେ କିପରି ଭାବରେ ଆପଣଙ୍କର ଦିନ କଟିବ ପ୍ରଥମେ ଦେଖିବା। ଏ ସପ୍ତାହରେ କେଉଁ ଗ୍ରହ କେଉଁ ରାଶିରେ ଗୋଚର କରୁଛନ୍ତି? ରାହୁ ବୃହସ୍ପତି ମେଷରେ, ଶୁକ୍ର କନ୍ୟାରେ, ରବି କେତୁ ମଙ୍ଗଳ ତୁଳାରେ, ବୁଧ ବିଛାରେ, ଶନି କୁମ୍ଭରେ, ଚନ୍ଦ୍ର ତୁଳା ବିଛା ଧନୁରାଶିରେ ଗୋଚର କରିବେ। ଗୋଚର ଗ୍ରହମାନଙ୍କୁ ନେଇ ଚନ୍ଦ୍ର ରାଶିର ଶୁଭାଶୁଭ ବିଚାର ପ୍ରଥମେ ଦେଖିବା। ମେଷ ରାଶିର ବ୍ୟକ୍ତିମାନଙ୍କ ପାଇଁ ଏ ସପ୍ତାହ କିପରି ଭାବରେ କଟିବ? ମେଷ ରାଶିର ବ୍ୟକ୍ତିମାନେ ଏ ସପ୍ତାହର ଆରମ୍ଭରେ ଆପଣଙ୍କର ଭଲରେ କଟିବ। ସମୟ ଆପଣଙ୍କ ସପକ୍ଷରେ ରହିବ। ଆୟ ଆପଣଙ୍କର ବହୁତ ଭଲ ହେବ। ପ୍ରତିଷ୍ଠିତ ଲୋକଙ୍କ ସାଥିରେ ରହିବାର ସୁଯୋଗ ପାଇବେ। ବୁଧବାର ଦିନ ଆପଣଙ୍କର ବିରୋଧୀ କିଛି ସମସ୍ୟା ସୃଷ୍ଟି କରିପାରନ୍ତି। ସ୍ୱାସ୍ଥ୍ୟ ଖରାପ ହେବ, ମାନସିକ ତନାବଗ୍ରସ୍ତ ରହିବେ, କୌଣସି କ୍ଷେତ୍ରରେ ଅପମାନିତ ହେଇପାରନ୍ତି, ବ୍ୟୟ ଅଧିକ ହେବ, ସମସ୍ତ କାର୍ଯ୍ୟରେ ବାଧାବିଘ୍ନ ଦେଖାଦେବ। ଗୁରୁବାର ଆପଣଙ୍କର ସମୟ ଅନୁକୂଳ ରହିବ। ଶୁକ୍ରବାର ପୁନଃ ଆପଣଙ୍କର ସମସ୍ୟା ଦେଖାଦେବ। ଶନିବାର ଓ ରବିବାର ଆପଣଙ୍କୁ ସମସ୍ୟାରୁ ମୁକ୍ତି ମିଳିବ, ଆୟରେ ବୃଦ୍ଧି ଘଟିବ। ବ୍ୟବସାୟରେ ବୁଝି ବିଚାରି କାର୍ଯ୍ୟ କରିବା ଆବଶ୍ୟକ। ଚାକିରି କ୍ଷେତ୍ରରେ କାହାରି ବିରୋଧାଭାସ କରିବା ଆବଶ୍ୟକ ନୁହେଁ। ଶିକ୍ଷା ପ୍ରତିଯୋଗିତାରେ ବିଦ୍ୟାର୍ଥୀମାନେ ଉନ୍ନତି କରିବେ। ବୈବାହିକ ଜୀବନ ଆପଣଙ୍କର ତନାବଗ୍ରସ୍ତ ରହିବ। ବୃଷ ରାଶି, ବୃଷ ରାଶିର ବ୍ୟକ୍ତିମାନେ ଏ ସପ୍ତାହରେ ଆପଣଙ୍କର ବିଚାର ବିମର୍ଶ କରିକିରି କାର୍ଯ୍ୟ କରିବା ଉଚିତ, ନଚେତ ଆପଣଙ୍କର ଲୋକସାନ ହେଇପାରେ। ଆପଣଙ୍କର ଆଖପାଖର ଲୋକମାନଙ୍କ ପାଇଁ ଅନାବଶ୍ୟକ ତନାବ ଆପଣଙ୍କ ପାଇଁ ଦେଖାଦେବ। ମନ ବିଚଳିତ ରହିବ, ଆୟ କମ ହେବ, ବିବାଦ ଆପଣଙ୍କର ଅଧିକ ହେବ। ବୁଧବାର ଗୁରୁବାର ଆର୍ଥିକ ସ୍ଥିତି ଆପଣଙ୍କର ଭଲ ରହିବ। ମନରେ ସକାରାତ୍ମକ ଭାବନା ଦେଖାଦେବ। ଶୁକ୍ରବାର ଶନିବାର ମନରେ ନିରାଶ ଭାବ ଦେଖାଦେବ। ସ୍ୱାସ୍ଥ୍ୟ ପ୍ରତି ସାବଧାନ ରହିବା ଆବଶ୍ୟକ। ବାହନ ଚଳାଇବା ସମୟରେ ସାବଧାନ ଅବଲମ୍ବନ କରନ୍ତୁ। ବ୍ୟବସାୟ କାରବାରରେ ସତର୍କ ରହିବା ଆବଶ୍ୟକ। ଚାକିରି କ୍ଷେତ୍ରରେ ଆପଣଙ୍କୁ ଅଧିକ ପରିଶ୍ରମ କରିବାକୁ ପଡ଼ିବ। ଶିକ୍ଷା କ୍ଷେତ୍ରରେ ବିଦ୍ୟାର୍ଥୀମାନଙ୍କର ମନ ବିଚଳିତ ହେବ। ଦାମ୍ପତ୍ୟ ଜୀବନ ଆପଣଙ୍କର ସୁଖଦପୂର୍ଣ୍ଣ ରହିବ। ମିଥୁନ ରାଶି, ମିଥୁନ ରାଶିର ବ୍ୟକ୍ତିମାନେ ଏ ସପ୍ତାହ ଆପଣଙ୍କର ଭଲରେ କଟିବ। ସନ୍ତାନଙ୍କ ଠାରୁ ସୁଖ ପ୍ରାପ୍ତି ହେବେ। ସ୍ଥାୟୀ ସମ୍ପତ୍ତି ଲାଭ କରିପାରନ୍ତି। ବୁଧ ଗୁରୁବାର ନୂତନ କାର୍ଯ୍ୟ ଆରମ୍ଭ କରିବା ପାଇଁ ଯୋଜନା ବନେଇବେ। ପରିବାରରେ ଆପଣଙ୍କର ପୂର୍ଣ୍ଣ ସହଯୋଗ ମିଳିବ। ମନୋରଞ୍ଜନ କାର୍ଯ୍ୟରେ ଆପଣଙ୍କର ସମୟ ଅତିବାହିତ ହେବ। ଯାତ୍ରା ସୁଖଦପୂର୍ଣ୍ଣ ହେବ। ଜୀବନରେ ଆସୁଥିବା ସମସ୍ତ ବାଧାବିଘ୍ନ ଆପଣଙ୍କର ଦୂର ହେବ। ଆପଣଙ୍କର କୌଣସି ଦ୍ରବ୍ୟ ଲାଭ ହେଇପାରେ। ଶୁକ୍ରବାର ଓ ଶନିବାର ସହଯୋଗୀମାନଙ୍କ ଠାରୁ ଆପଣ ସାହାଯ୍ୟ ସହଯୋଗ ପାଇବେ। ନୂତନ ବନ୍ଧୁ ଆପଣଙ୍କର କେହି ବନିପାରନ୍ତି। ସାମାଜିକ ସ୍ତରରେ ଆପଣଙ୍କର ମାନ ସମ୍ମାନ ବୃଦ୍ଧି ହେବ। ବ୍ୟବସାୟ କାରବାର ଭଲ ଚାଲିବ। ଚାକିରି କ୍ଷେତ୍ରରେ ପ୍ରଶଂସନୀୟ ହେବେ। ସ୍ୱାସ୍ଥ୍ୟ ଜନିତ ସମସ୍ୟା ଆପଣଙ୍କର କିଛି ଦେଖା ଦେଇପାରେ। ବୈବାହିକ ଜୀବନ ସୁଖଦପୂର୍ଣ୍ଣ ରହିବ। କର୍କଟ ରାଶି, କର୍କଟ ରାଶିର ବ୍ୟକ୍ତିମାନେ ଏ ସପ୍ତାହର ଆରମ୍ଭରେ ଆପଣଙ୍କର କିଛି ସମସ୍ୟା ଦେଖାଦେବ। କାର୍ଯ୍ୟରେ ବିଳମ୍ବ ହେବ, ମନ ବିଚଳିତ ରହିବ, କଳହ ଯୋଗ ସୃଷ୍ଟି ହେବ, ଆୟ ସାମାନ୍ୟ ରହିବ, ବ୍ୟୟ ଅଧିକ ହେବ, ମନରେ ଅସନ୍ତୋଷ ଭାବ ଦେଖାଦେବ। ବୁଧବାର ଆପଣଙ୍କର କାର୍ଯ୍ୟଭାର ବୃଦ୍ଧି ପାଇବ। ସନ୍ତାନକୁ ନେଇ ଆପଣ ଖୁସି ଅନୁଭବ କରିବେ। ଆୟ ବୃଦ୍ଧି ହେବ। ଦିନ ଆପଣଙ୍କର ଭଲରେ କଟିବ। ଗୁରୁବାର ଓ ଶୁକ୍ରବାର ଆପଣଙ୍କ ପାଇଁ ବିରୋଧୀ ସକ୍ରିୟ ହେବେ। ପୁନଃ ସମସ୍ୟା ଆପଣଙ୍କର ଦେଖା ଦେଇପାରେ। ଅନାବଶ୍ୟକ ଚିନ୍ତା ଆପଣ ମନକୁ ବ୍ୟସ୍ତ କରିବ। ଶନି ଓ ରବିବାର ଆପଣଙ୍କର ସମୟ ଆପଣଙ୍କ ସପକ୍ଷରେ ଯିବ। ଧନ ପ୍ରାପ୍ତି ସଙ୍ଗେ ସଙ୍ଗେ ଅନ୍ୟମାନଙ୍କର ସହଯୋଗ ମିଳିବ। ବ୍ୟବସାୟ କାରବାର ଭଲ ଚାଲିବ। ଚାକିରି କ୍ଷେତ୍ରରେ ପ୍ରସନ୍ନତା ମିଳିବ। ଶିକ୍ଷା କ୍ଷେତ୍ରରେ ବିଦ୍ୟାର୍ଥୀମାନେ ଉନ୍ନତି କରିବେ। ସ୍ୱାସ୍ଥ୍ୟ ସମ୍ବନ୍ଧରେ ଆପଣଙ୍କର କିଛି ସମସ୍ୟା ଦେଖା ଦେଇପାରେ। ଦାମ୍ପତ୍ୟ ଜୀବନ କିନ୍ତୁ ଆପଣଙ୍କର ସୁଖଦପୂର୍ଣ୍ଣ ରହିବ। ସିଂହ ରାଶି, ସିଂହ ରାଶିର ବ୍ୟକ୍ତିମାନେ ଏ ସପ୍ତାହରେ ଆପଣ ଭାଇଙ୍କ ଠାରୁ ସହଯୋଗ ପ୍ରାପ୍ତି ହେବେ। ସମସ୍ୟାର ଅନ୍ତ ଘଟିବ। ବିରୋଧୀମାନେ ଶାନ୍ତ ହେବେ। ଭାଗ୍ୟ ଆପଣଙ୍କର ସାଥ ଦେବ। ଆୟରେ ଉନ୍ନତି ହେବ। ମଙ୍ଗଳବାର ଓ ବୁଧବାର ଆପଣଙ୍କର ଶତ୍ରୁ କିଛି ସମସ୍ୟା ସୃଷ୍ଟି କରିବାକୁ ଚେଷ୍ଟା କରିବେ। ବ୍ୟୟ ଅଧିକ ହେବ, ଆୟ କମ ରହିବ। ଶରୀରରେ ଆଘାତ କୌଣସି ପ୍ରକାର ଲାଗିପାରେ। ବାଦ ବିବାଦ ଠାରୁ ଦୂରେଇ ରୁହନ୍ତୁ। ଗୁରୁବାର ଠାରୁ ସମୟ ଆପଣଙ୍କର ସପକ୍ଷରେ ରହିବ। କର୍ମକ୍ଷେତ୍ରରେ ଅନୁକୂଳ ବାତାବରଣ ଦେଖାଦେବ। ଆୟରେ ବୃଦ୍ଧି ଘଟିବ। ଯାତ୍ରା ଯୋଗ ବନିପାରେ। ଧାର୍ମିକ କାର୍ଯ୍ୟରେ ମନୋନିବେଶ କରିପାରନ୍ତି। ବ୍ୟବସାୟ କାରବାରରେ ସଫଳ ହେବେ। ଚାକିରି କ୍ଷେତ୍ରରେ ଆପଣ ଲକ୍ଷ୍ୟ ସାଧନାରେ ପହଞ୍ଚିବେ। ବିଦ୍ୟାର୍ଥୀମାନେ ସମୟର ସଦୁପଯୋଗ କରିବେ। ଦାମ୍ପତ୍ୟ ଜୀବନ ସୁଖଦପୂର୍ଣ୍ଣ ରହିବ। କନ୍ୟା ରାଶି। କନ୍ୟା ରାଶିର ବ୍ୟକ୍ତିମାନେ ଏ ସପ୍ତାହରେ ଆପଣ ସନ୍ତାନଙ୍କ ଠାରୁ ସୁଖ ପ୍ରାପ୍ତି ହେବେ। ଆୟରେ ବୃଦ୍ଧି ଘଟିବ। କାର୍ଯ୍ୟରେ ସୁଗମତା ରହିବ। ଅଟକିଥିବା କାର୍ଯ୍ୟକୁ ପୁରା କରିବାରେ ଆପଣ ସଫଳ ହେବେ। ଅଚାନକ ଆପଣଙ୍କର ଧନ ଲାଭ ଯୋଗ ବନିପାରେ। ଅନ୍ୟମାନଙ୍କର ସହଯୋଗ ପ୍ରାପ୍ତି ହେବେ। ନୂତନ କାର୍ଯ୍ୟ ଆରମ୍ଭ କରିବାର ଯୋଜନା ଆପଣ ବନେଇ ପାରନ୍ତି। ଶନିବାର ଓ ରବିବାର ଆପଣଙ୍କର ବ୍ୟର୍ଥ ଭ୍ରମଣରେ ଦିନ କଟିବ। ଆୟରେ କମି ହେବ, ବ୍ୟୟ ଅଧିକ ହେବ। ସାବଧାନ ସହିତ କାର୍ଯ୍ୟ କରିବା ଆବଶ୍ୟକ। ସ୍ୱାସ୍ଥ୍ୟ ଆପଣଙ୍କର ଖରାପ ହେଇପାରେ। ବିଶେଷ କରି ଖାନାପିନାରେ ସତର୍କ ରହିବା ଆବଶ୍ୟକ। ବ୍ୟବସାୟ କାରବାର ଆପଣଙ୍କର ଭଲ ଚାଲିବ। ଶିକ୍ଷା କ୍ଷେତ୍ରରେ ବିଦ୍ୟାର୍ଥୀମାନେ ସମ୍ମାନିତ ହେବେ। ପ୍ରେମୀ ଯୁଗଳଙ୍କ ପାଇଁ ସମୟ ଭଲ ରହିବ। ଦାମ୍ପତ୍ୟ ଜୀବନ ଆପଣଙ୍କର ସୁଖଦପୂର୍ଣ୍ଣ ରହିବ। ତୁଳା ରାଶି। ତୁଳା ରାଶିର ବ୍ୟକ୍ତିମାନେ ଏ ସପ୍ତାହର ଆରମ୍ଭ ଆପଣଙ୍କର ଆନନ୍ଦଦାୟକ ରହିବ। ଆୟରେ ବୃଦ୍ଧି ଘଟିବ। ପାରିବାରିକ ସହଯୋଗ ଆପଣଙ୍କୁ ମିଳିବ। ଧାର୍ମିକ କାର୍ଯ୍ୟରେ ମନୋନିବେଶ କରିବେ। ବାହନ ସୁଖ ମିଳିବ। ନୂତନ କାର୍ଯ୍ୟ ଆରମ୍ଭ କରିବା ପାଇଁ ସମୟ ଅନୁକୂଳ ଅଛି। ବୁଧବାର ଓ ଗୁରୁବାର ସାମାଜିକ ସ୍ତରରେ ଆପଣ ସମ୍ମାନିତ ହେବେ। ଆର୍ଥିକ ସ୍ଥିତି ଆପଣଙ୍କର ଭଲ ରହିବ। ଚାକିରିରେ ପଦୋନ୍ନତି ହେଇପାରେ। ଶୁକ୍ରବାର ଶନିବାର କୌଣସି ବିଶେଷ ସମସ୍ୟା ଆପଣଙ୍କର ଦେଖାଦେବ ନାହିଁ। ପୂର୍ବରୁ ଚାଲିଥିବା ସମସ୍ୟାର ଅନ୍ତ ଘଟିବ। ଅନ୍ୟକୁ ସାହାଯ୍ୟ କରିବାକୁ ଆପଣଙ୍କୁ ପଡ଼ିପାରେ। ବ୍ୟବସାୟ କାରବାରରେ କ୍ଷମତାରେ ଆପଣଙ୍କର ବୃଦ୍ଧି ଘଟିବ। ଚାକିରି କ୍ଷେତ୍ରରେ ଆବଶ୍ୟକତା ଠାରୁ ଅଧିକ କାର୍ଯ୍ୟ କରିବାକୁ ପଡ଼ିପାରେ। ସ୍ୱାସ୍ଥ୍ୟ ବିଗିଡ଼ିପାରେ। ସାବଧାନ ରହିବା ଆବଶ୍ୟକ। ବୈବାହିକ ଜୀବନ ସୁଖଦପୂର୍ଣ୍ଣ ରହିବ। ବିଛା ରାଶି। ବିଛା ରାଶିର ବ୍ୟକ୍ତିମାନେ ଏ ସପ୍ତାହର ଆରମ୍ଭରେ ଆପଣଙ୍କର କାହାରି ସଙ୍ଗେ ବାଦ ବିବାଦ ଘଟିପାରେ। ଆୟରେ କମି ଦେଖାଦେବ। ବାହନ ସମ୍ବନ୍ଧରେ ସମସ୍ୟା ଦେଖା ଦେଇପାରେ। ଅନାବଶ୍ୟକ ବ୍ୟୟ ଆପଣଙ୍କ ଚିନ୍ତାର କାରଣ ହେବ। ମାନସିକ ବିଚଳତା ଦେଖାଦେବ। କାର୍ଯ୍ୟରେ ବାଧାବିଘ୍ନ ଉତ୍ପନ୍ନ ହେବ। ବୁଧବାର ଆପଣଙ୍କର ଦିନ ଭଲରେ କଟିବ। ଆୟରେ ବୃଦ୍ଧି ଘଟିବ। ବନେଇଥିବା ଯୋଜନାକୁ ସଫଳ ଆପଣ କରିବେ। ସମୟ ଅନୁସାରେ ଆପଣଙ୍କର କାର୍ଯ୍ୟ ପୁରା ହେବ। ସାଥୀଙ୍କର ସହଯୋଗ ପ୍ରାପ୍ତି ହେବେ। ଗୁରୁବାର ସନ୍ତାନ ସୁଖ ପ୍ରାପ୍ତି ହେବ। କାର୍ଯ୍ୟରେ ଉନ୍ନତି ପରିଲକ୍ଷିତ ହେବ। ଶୁକ୍ରବାର ଶନିବାର ଆପଣ ପ୍ରସନ୍ନ ରହିବେ। ନୂତନ ରୋଜଗାର ଆରମ୍ଭ କରିବା ପାଇଁ ଯେଉଁମାନେ ଚେଷ୍ଟା କରୁଥିବେ, ନିଶ୍ଚିନ୍ତ ତାର ସୁଯୋଗ ଲାଭ କରିବେ। ଆର୍ଥିକ ସ୍ଥିତି ସୁଦୃଢ଼ ରହିବ। ସ୍ୱାସ୍ଥ୍ୟର ବିଶେଷ କରି ଯତ୍ନ ନେବା ଆବଶ୍ୟକ। ଦାମ୍ପତ୍ୟ ଜୀବନ ସୁଖଦପୂର୍ଣ୍ଣ ରହିବ। ଧନୁରାଶି। ଧନୁରାଶିର ବ୍ୟକ୍ତିମାନେ ଏ ସପ୍ତାହରେ ଆପଣଙ୍କର ଆୟ ଭଲ ହେବ। ସମସ୍ତ କାର୍ଯ୍ୟରେ ସଫଳ ହେବେ ଓ ଫାଇଦା ହାସଲ କରିବେ। ମଙ୍ଗଳବାର ବୁଧବାର ଆପଣଙ୍କର ଅନାବଶ୍ୟକ ବ୍ୟୟ ବୃଦ୍ଧି ଘଟିପାରେ। ଆୟରେ କମି ଦେଖାଦେବ। ଅଯଥା କାରଣକୁ ନେଇ ଆପଣ ଚିନ୍ତାଗ୍ରସ୍ତ ରହିବେ। ଗୁରୁବାର ଶୁକ୍ରବାର ସମସ୍ୟାରେ ସୁଧାର ଆସିବ। ଶାନ୍ତି ଅନୁଭବ କରିବେ। ଆୟ ବୃଦ୍ଧି ହେବ। ଅଚାନକ ଧନ ପ୍ରାପ୍ତିର ଯୋଗ ଘଟିପାରେ। ପରିବାରରେ ମୌଜ ମସ୍ତିରେ ସମୟ କଟିବ। ଶନିବାର ଓ ରବିବାର ଆପଣଙ୍କର ଆପଣ ପରାକ୍ରମ ଶ୍ରେଷ୍ଠ ରହିବେ। ବ୍ୟବସାୟ କାରବାର ଆପଣଙ୍କର ମନ ମୁତାବକ ହେବ ନାହିଁ। ଚାକିରି କ୍ଷେତ୍ରରେ ତନାବ ଦେଖା ଦେଇପାରେ। ଅଯଥା କାର୍ଯ୍ୟରେ ସମୟ କଟିବ। ବିଦ୍ୟାର୍ଥୀମାନଙ୍କୁ ଅଧିକ ପରିଶ୍ରମ କରିବାକୁ ପଡ଼ିପାରେ। ମକର ରାଶି। ମକର ରାଶିର ବ୍ୟକ୍ତିମାନେ ଏ ସପ୍ତାହର ଆରମ୍ଭ ଆପଣଙ୍କର ସୁଖ ଶାନ୍ତିରେ କଟିବ। ଯାତ୍ରା ଯୋଗ ବନିବ। ଆୟ ଭଲ ହେବ। ବନ୍ଧୁ ସହଯୋଗ ପ୍ରାପ୍ତି ହେବେ। ସାମାଜିକ ସ୍ତରରେ ମାନ ସମ୍ମାନ ପ୍ରାପ୍ତି ହେବ। ସମୟ ଅନୁସାରେ ଆପଣଙ୍କର କାର୍ଯ୍ୟ ସମ୍ପନ୍ନ ହେବ। ବିବାଦରେ ଆପଣ ବିଜୟ ଲାଭ କରିବେ। ସନ୍ତାନକୁ ନେଇ ମନରେ ଗର୍ବ ଅନୁଭବ କରିବେ। ଶୁକ୍ରବାର ଗୁରୁବାର ଓ ଶୁକ୍ରବାର କୌଣସି କଥାକୁ ନେଇ ଆପଣଙ୍କ ମନରେ ଅନୁଶୋଚନା କରିପାରନ୍ତି। ମନରେ ଅଜଣା ଭୟ ଜାଗ୍ରତ ହେବ। ଅନାବଶ୍ୟକ ସମସ୍ୟା ଆପଣଙ୍କ ମନରେ ନିରାଶ ଭାବ ସୃଷ୍ଟି କରିବ। ସ୍ୱାସ୍ଥ୍ୟ ପ୍ରତି ଆପଣଙ୍କର ଚିନ୍ତା ଲାଗି ରହିବ। କାହାରି ସଙ୍ଗେ ବାଦ ବିବାଦ ହେଇପାରେ। ଶନିବାର ଓ ରବିବାର ସମୟ ଆପଣଙ୍କର ଅନୁକୂଳ ରହିବ। ଆୟରେ ବୃଦ୍ଧି ଘଟିବ। କର୍ମରେ ସନ୍ତୁଷ୍ଟି ମିଳିବ। ବ୍ୟବସାୟ କାରବାରର ଗତି ଆପଣଙ୍କର ବଢ଼ିବ। ଚାକିରି କ୍ଷେତ୍ରରେ ଅଧୀନସ୍ଥ କର୍ମଚାରୀ ଆପଣଙ୍କୁ ସହଯୋଗ କରିବେ। ବିଦ୍ୟାର୍ଥୀମାନେ ପଢ଼ାପଢ଼ିରେ ମନୋନିବେଶ କରିବେ। କୁମ୍ଭ ରାଶି। କୁମ୍ଭ ରାଶିର ବ୍ୟକ୍ତିମାନେ ଏ ସପ୍ତାହରେ ଆପଣଙ୍କର ସମସ୍ତ କାର୍ଯ୍ୟରେ ବିଳମ୍ବ ଦେଖାଦେବ। ଅନାବଶ୍ୟକ ପରିଶାନି ହେବ। ଅର୍ଥ ହାନି ଘଟିବ। ମଙ୍ଗଳବାର ଓ ବୁଧବାର ସମୟ ଆପଣଙ୍କ ସପକ୍ଷରେ ରହିବ। କର୍ମକ୍ଷେତ୍ରରେ ପ୍ରଶଂସା ଭାଜନ ହେବେ। କୌଣସି ନୂତନ ଚୁକ୍ତି ଆପଣ ଏ ସପ୍ତାହରେ କରିପାରନ୍ତି। କାର୍ଯ୍ୟ ବ୍ୟସ୍ତ ରହିବେ। ପିତାଙ୍କ ସହଯୋଗ ମିଳିବ। ଗୁରୁବାର ଓ ଶୁକ୍ରବାର ଆପଣଙ୍କର ଆୟରେ ବୃଦ୍ଧି ଘଟିବ। ଅଟକିଥିବା ଧନ ଆପଣଙ୍କର ପ୍ରାପ୍ତି ହେଇପାରେ। ବନ୍ଧୁ ସାକ୍ଷାତ ହେବ। ଶନିବାର ଓ ରବିବାର ଦିନ ଆପଣଙ୍କର ଭଲରେ କଟିବ। ପରିବାରର ସହଯୋଗ ପ୍ରାପ୍ତି ହେବେ। ବନେଇଥିବା ଯୋଜନାକୁ ସଫଳ କରିବାରେ ଆପଣ ସକ୍ଷମ ହେବେ। ପୁଞ୍ଜି ନିବେଶ କରିବାରେ କିଛି ସମସ୍ୟା ଆପଣଙ୍କର ଦେଖା ଦେଇପାରେ, ସେଥିରୁ ନିବୃତ୍ତ ରହିବା ଆବଶ୍ୟକ। ପ୍ରେମୀ ଯୁଗଳଙ୍କ ପାଇଁ ସମୟ ଭଲ ନାହିଁ। ଦାମ୍ପତ୍ୟ ଜୀବନ ଦୁଃଖଦପୂର୍ଣ୍ଣ ରହିବ। ମୀନ ରାଶି। ମୀନ ରାଶିର ବ୍ୟକ୍ତିମାନେ ଏ ସପ୍ତାହରେ ଆପଣଙ୍କର ଆୟ କମ ରହିବ। ମାନସିକ ଦୁଶ୍ଚିନ୍ତା ଆପଣଙ୍କର ଦେଖାଦେବ। କାହାରି ସଙ୍ଗରେ ବାଦି ବିବାଦ ହେଇପାରେ। କୌଣସି କଥାକୁ ନେଇ ଆପଣ ଅପମାନିତ ହେଇପାରନ୍ତି। ପୂର୍ବ କାର୍ଯ୍ୟ ପାଇଁ ଅନୁଶୋଚନା କରିବେ। ବୁଧବାର ସମସ୍ତ କାର୍ଯ୍ୟରେ ଆପଣଙ୍କୁ ସଫଳତା ମିଳିବ। ଆୟରେ ବୃଦ୍ଧି ଘଟିବ। ପରିବାରରେ ସମ୍ମାନ ବୃଦ୍ଧି ହେବ ଓ ଦାୟିତ୍ୱ ଆପଣଙ୍କର ବୃଦ୍ଧି ପାଇବ। ଗୁରୁବାର ଓ ଶୁକ୍ରବାର ଆପଣଙ୍କର କାର୍ଯ୍ୟଭାର ବଢ଼ିବ। ଆର୍ଥିକ ସ୍ଥିତିରେ ଉନ୍ନତି ପରିଲକ୍ଷିତ ହେବ। ପୂର୍ବ ସମସ୍ୟାର ଅନ୍ତ ଘଟିବ। କୋର୍ଟ କଚେରୀ ମାମଲାରେ ଆପଣ ବିଜୟୀ ହେବେ। ଶନିବାର ରବିବାର ଆପଣ କୌଣସି ଘରୋଇ ଉପକରଣ କିଣିପାରନ୍ତି। ପରିବାର ସହିତ ସମୟ ବିତେଇବେ। କୌଣସି ବଡ଼ ସଫଳତା ଆପଣଙ୍କୁ ମିଳିପାରେ। ବ୍ୟବସାୟ କାରବାରରେ ଉନ୍ନତି ହେବ। ଚାକିରିରେ ପ୍ରମୋସନର ସୁଯୋଗ ପାଇବେ। ଦାମ୍ପତ୍ୟ ଜୀବନ ଆପଣଙ୍କର ସୁଖଦପୂର୍ଣ୍ଣ ରହିବ। ଏ ଥିଲା ଆମର 12ଟି ରାଶିର ଶୁଭାଶୁଭ ବିଚାର 13 ନଭେମ୍ବରରୁ 19 ନଭେମ୍ବର ପର୍ଯ୍ୟନ୍ତ। ମା ଭଗବତୀ ଜଗଜ୍ଜନନୀ କୃପାମୟୀ ସମଗ୍ର ଓଡ଼ିଶାବାସୀଙ୍କର ଦୁଃଖ କଷ୍ଟ ନିବାରଣ କରନ୍ତୁ, ଗ୍ରହ କଷ୍ଟ ଖଣ୍ଡନ କରନ୍ତୁ। ଜୟ ମାତା।